ନମସ୍କାର ଦର୍ଶକ ବନ୍ଧୁ। ରଜରେ ଭିଜିବ ସାରା ଓଡ଼ିଶା। ଆଗାମୀ 2ରୁ 3 ଦିନ ଭିତରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ଏଣୁ ଅନୁମାନ କରାଯାଉଛି ଯେ ରଜରେ ଭିଜିବ ସାରା ଓଡ଼ିଶା। ଆଇଏମ୍ଡି ଆହୁରି ମଧ୍ୟ କହିଛି, ଜୁନ୍ 15 ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ଜାରି ରହିବ, ଯାହାକି ଫଳରେ ଓଡ଼ିଶାରେ ମଝିରେ ମଝିରେ ବର୍ଷା ଓ ଘଡ଼ଘଡ଼ି ସହ ସ୍ୱଳ୍ପରୁ ବୃଷ୍ଟିପାତ ଦେଖିବାକୁ ମିଳିବ। ତେବେ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରଗତ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି ବୋଲି ଆଶା କରାଯାଉଛି। ଆନ୍ତର୍ଜାତିକ ପାଣିପାଗ ମଡେଲ ଗୁଡ଼ିକରେ ଆକଳନ ଅନୁଯାୟୀ ଏକା ସାଙ୍ଗରେ ସମଗ୍ର ରାଜ୍ୟକୁ ନ ଛୁଇଁପାରେ, ପର୍ଯ୍ୟାୟକ୍ରମେ ଆସିପାରେ। ପ୍ରଥମ ପର୍ଯ୍ୟାୟରେ ଜୁନ୍ 13ରୁ 15 ତାରିଖ ଭିତରେ ଉପକୂଳ ଓ ଦକ୍ଷିଣ ଓଡ଼ିଶା ଛୁଇଁପାରେ, ଯାହାକି ବୋଲି ପାଣିପାଗ କହିଛି ଓ ମୌସୁମୀ ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ଛୁଇଁପାରେ। ତେବେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଜିଲ୍ଲା ଦେଇ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବା ସବୁଠାରୁ ଅଧିକ ସମ୍ଭାବନା ରହିଛି। ସେପଟେ ଆନ୍ଧ୍ରପ୍ରଦେଶ ଉପକୂଳ ଆର୍ଦ୍ରତା ଆସୁଥିବାରୁ ଦକ୍ଷିଣ ଓଡ଼ିଶା ଗଜପତି, ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ମଧ୍ୟ ମୌସୁମୀ ପ୍ରବେଶ କରିପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦ୍ୱିତୀୟ ପର୍ଯ୍ୟାୟରେ ଜୁନ୍ 14ରୁ 17 ତାରିଖ ଭିତରେ ପଶ୍ଚିମ ଓଡ଼ିଶାକୁ ମୌସୁମୀ ଆଗମନ କରିପାରେ। ଏହି ସମୟରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାକୁ ସମ୍ପ୍ରସାରିତ ହୋଇପାରେ। ତୃତୀୟ ପର୍ଯ୍ୟାୟରେ ଉତ୍ତର କେନ୍ଦ୍ରୀୟ ଆଭ୍ୟନ୍ତରୀଣ ଓଡ଼ିଶାରେ 15ରୁ 19 ତାରିଖ ମଧ୍ୟରେ ମୌସୁମୀ ଛୁଇଁପାରେ। ଶେଷରେ ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ବୌଦ୍ଧ, କନ୍ଧମାଳ ଜିଲ୍ଲାକୁ ମୌସୁମୀ ପ୍ରବେଶ କରିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସନରାଇଜ୍ ନ୍ୟୁଜ୍ ଓଡ଼ିଶା।